କୁନି ଝିଅଟିଏ ଖେଳକୁଦ କରିବା ବୟସରେ ଏଭଳି ଏକ କିଡ଼ନୀ ରୋଗରେ ଆକ୍ରାନ୍ତ ଯାହାକି ପରିବାରର ଆର୍ଥିକ ସମ୍ବଳ ଅଭାବରୁ ମେଡ଼ିକାଲ ଚିକିତ୍ସାରୁ ବଞ୍ଚିତ ହୋଇଛି ଏବଂ ସରକାରୀ ସହାୟତାକୁ ଅପେକ୍ଷା କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୋଇତପାଲିରୁ। ଡାଇସିଲେଟ ବ୍ଲକର ମାତ୍ର 5 କିଲୋମିଟର ଦୂରତାରେ ଅଛି ବୋଇତପଲ୍ଲୀ ଗାଁ। ଏହି ଗାଁର ଲକ୍ଷ୍ମଣ ସାହୁ, ଯିଏକି ତାଙ୍କ କୁନି ଝିଅ ସହ କୁନି ମଜୁରୀ କରି ପରିବାର ଭରଣ ପୋଷଣ କରନ୍ତି, କିନ୍ତୁ ହଠାତ୍ ଝିଅଙ୍କର ଏଭଳି ରୋଗ ଜାଣି ସେ ଭାଙ୍ଗି ପଡ଼ିଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବି ସହାୟତା ନ ମିଳିଥିବାରୁ ନିରାଶ ହୋଇପଡ଼ିଛନ୍ତି। କେବେ ପୁଣି ସରକାରୀ ସହାୟତା ମିଳିବ ଏବଂ ତା କୁନି ଝିଅର ହସ ଫେରି ପାଇବ ତାହାକୁ ଅପେକ୍ଷା କରିଛି। ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ।